যে সোনা রেট কেন বলবো, রূপা রেট কেন বলবো, ঠিক মজা কার কারণ আছে। আমেরিকার $300 বিলিয়ন ରୁଷିଆର ଡଲାର ହିସାବରେ ଗୋଲ୍ଡ ହିସାବରେ ଆମେରିକାରେ ଜମା ସେତିକି ଦୃଷ୍ଟି ତାହାକେ ଆମେରିକାର ରଖିବ। ତ ଆମେରିକା କାଁ କଲା ୟୁକ୍ରେନ ରୁଷିଆ ଯେତେବେଳେ ଯୁଦ୍ଧ ହେଲା ରୁଷିଆରେ ମନା କଲା ରୁଷିଆ ମାନିଲା ତ ସେ କାଁ କଲା ସେ $3 ବିଲିୟନ କେ ସେ କାଁ କଲା ଫିକ୍ସ କରିବ। ଯେତେବେଳେ କାଁ ଆସି ଯୁଦ୍ଧର ସ୍ଥିତି ଆସି ସେ ଯୁଦ୍ଧର ସ୍ଥିତିରେ ଦେଶ ମାନେ ଏନି କେଦିନ କାଁ କରସନ୍ ସୁନା ହିଁ ବସ ଯଦି ଆମେରିକା ରୁଷିଆ ଭିତରେ ଆମ ସାଙ୍ଗେ କରବା ଆମର ଦେଶର ଆସେଟ୍ସ ଯଦି କାଁ କରବା ପ୍ଲିଜ କରି ନେବା ବେଲେ ଆମେ ସୁନାକେ ବିକି କରି ଆମେ ଟ୍ରେଡ କରି ପାରବୁ କିମ୍ବା ଆମର ଦେଶର ଇକୋନୋମି ଆମେ ଚଲେଇ ପାରବୁ। ଦୁନିଆର ତାମାନେ ଯେତେ ବି ତାମାନେ ବିଜନେସ ଅଛି ଏ ବିଜନେସର ସବୁଠୁ ବଡ଼ ମିଡ଼ିୟମ ହେଉଛି ଦୁଇଟା, ଗୋଟେ ହେଲା ଡଲାର ଆଉ ଗୋଟେ ହେଲା ଗୋଲ୍ଡ। और यहाँ मैक्सिमम कारबार जेंटा है ट्रेड है सेटा मैक्सिमम क्या है डॉलर है। तो से डॉलर के ऊपर हमने वेपन साल यूज कला कि अमेरिका और रूसिया ऊपर ताके प्रयोग कला ये पूरा दुनिया अमेरिका है $38.5 ट्रिलियन काना छे रोज सिबा सेटा प्रति वर्ष $2.2 ट्रिलियन ताके किस दवा